ନମସ୍କାର ଦର୍ଶକ ବନ୍ଧୁ, welcome back to my channel। ତେବେ ଆସନ୍ତୁ ଯିବା ଆଜି ଏକ ନୂଆ ଜାଗା, ତପୋବନ। ଏବେ ଦେଖନ୍ତୁ, ଏହା ସାଇ ମନ୍ଦିର, ଶିରିଡ଼ି ସାଇ ମନ୍ଦିର, ଆପଣଙ୍କର ଦତ୍ତାତ୍ରେୟ ମନ୍ଦିର ଯେଉଁ ଆପଣ ଜାଣିଥିବେ। ତେବେ ସେଠାରୁ କିଛି ବାଟ ଗଲା ପରେ ଏଠାରେ ଏକ ବୋର୍ଡ ମରା ହେଇଛି। ସେଇଠାରୁ ଆପଣ ବାଁ ପଟକୁ ଯାଆନ୍ତୁ। ତେବେ ସେଇ ବୋର୍ଡରେ ଆପଣ ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି। ଢେଙ୍କାନାଳ ମାତ୍ର 13 କିଲୋମିଟର, ଜୋରନ୍ଦା 20 କିଲୋମିଟର ଏବଂ ତପୋବନ ସେଠାରୁ 4 କିଲୋମିଟର ଅବସ୍ଥିତ। ତପୋବନ ଯେଉଁ ମନ୍ଦିରଟି ଅବସ୍ଥିତ, ସେଠାରେ ଜୋରନ୍ଦା ମନ୍ଦିରର ଉତ୍ପତ୍ତି ହୋଇଥିଲା ବୋଲି ସେଠାରେ କୁହନ୍ତି। ଏବଂ ଦେଖନ୍ତୁ, ଗଛରେ କିଭଳି ଭାବରେ ମଞ୍ଚ ତିଆରି ହେଇଛି, କାରଣ ଏଠାରେ ହାତୀର ଭୟ ଅନେକ। ସେମାନେ ପାଚିଲା ଧାନ ଖାଇବା ପାଇଁ ଆସିଥାନ୍ତି। ସାଧାରଣତଃ ଏଇଠାରେ ବହୁତ ହାତୀ ଦେଖିବାକୁ ମିଳିଥାଏ। ଏବଂ ଦେଖନ୍ତୁ କିଭଳି କଚ୍ଚା ରୋଡ ମିଳିବ, କାରଣ ଏହା କପିଳାସ ବନ୍ୟ ବିଭାଗ ଅଣ୍ଡରରେ ଯାଉଛି। ଦେଖନ୍ତୁ ଏହାର ଗେଟ୍ଟି, ଏହା ରିଜର୍ଭ ଫରେଷ୍ଟ। ତେବେ ଏବଂ ଆଗକୁ ଗଲା ପରେ ଆପଣ ଦେଖିବେ କିଭଳି ଏଇଭଳି ଦୃଶ୍ୟ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଭରି ରହିଛି ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ଏହା। ଏଠାରେ କେଉଁ ମୁମେଣ୍ଟରେ ଆପଣ ହାତୀକୁ ଭେଟ ହେବେ, କିଛି ଗ୍ୟାରେଣ୍ଟି ନାହିଁ। ତେବେ ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ, ବର୍ତ୍ତମାନ ସେ ମନ୍ଦିରଟିରେ, ଯାହାକି ଯେଉଁ ଝରଣା ବୋହି ଯାଇଛି ଏବଂ ଏହା ବର୍ଷା ଦିନେ ଭଲ ପାଣି ରହେ। ଏବେ ଧୀରେ ଧୀରେ କମି ଯାଇଛି ପାଣି। ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏ ଝରଣାଟି ଦେଖାଯାଉଛି। ଏବଂ କିଛି ପୂଜା ଥିଲା, ଯାହାଫଳରେ କି ଏଠାରେ ବହୁତ ବଡ଼ ସମାଗମ ହେଇଥିଲା ଲୋକମାନଙ୍କର। ଦେଖନ୍ତୁ, ଏହା ଅଲେଖ ମନ୍ଦିର ଏବଂ ଏଠାରେ ଧ୍ୱନି ହୁଏ। ଏହା ଏବେ ରଙ୍ଗ କାମ ଚାଲିଛି। ଆପଣ ଦେଖିପାରୁଛନ୍ତି, ଏଇ ତଳେ ଏକ ଝରଣା ଅଛି, ଯାହାକି 12 ମାସ ଏଠାରେ ପାଣି ଦେଇଥାଏ। କିନ୍ତୁ ଏବେ ପାଣିର ସ୍ରୋତ ଟିକେ କମିଗଲାଣି ଏବଂ ଉପରେ ରହିବା ପାଇଁ ପାନ୍ଥ ନିବାସ ବନା ହେଇଛି। ରୁହ ଟିକେ। ଚାରିଆଡ଼େ ପାହାଡ଼ ଘେରି ରହିଛି ଏବଂ ମଝିରେ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାରିଆଡ଼େ ଗ୍ରୀନ୍ ପାହାଡ଼ ପୁରା ଭରି ରହିଛି, ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଏବଂ ସେପଟେ ସନସେଟ୍ ହଉଛି। ଅତ୍ୟନ୍ତ ଆନନ୍ଦଦାୟକ ଏହି ଚିତ୍ରଟି। ଏଇକର ଖୋଲଟା, ବାସ୍, ସେଇକର ଖୋଲଟା। ଏଇଟା ମୁଁ ମୁଭିଂ କଲି। ସେଇଟା ହେଉଛି ପ୍ରପର। ସବୁ ତ ପଛ ସହିତ ବୁଲିବା। ତେବେ ଆମେ ଆସିଥିଲୁ ତଳକୁ ଏବଂ ଦେଖନ୍ତୁ କିଭଳି ଭାବରେ ମାଙ୍କଡ଼ଟି ବସିଛି। ଏଠାରେ ମାଙ୍କଡ଼ ବହୁତ ଅଛନ୍ତି, କାରଣ ସେମାନେ ଯେଉଁ ଦର୍ଶକମାନେ ଆସୁଛନ୍ତି ବା ଭୋଗରାଗ ଦଉଛନ୍ତି, ସେମାନେ ସେଗୁଡ଼ାକ ଖାଉଛନ୍ତି। ଏବଂ ଜଙ୍ଗଲ ଯେହେତୁ, ମାଙ୍କଡ଼ ତ ରହିବେ ନିଶ୍ଚୟ, ତାଙ୍କ ଘର ଏଇଟା। ତେବେ ଚାଲନ୍ତୁ ଦେଖିବା ଉପରୁ କିଭଳି ଭାବେ ଦିଶୁଛି ମନ୍ଦିରଟି। ପାହାଚ ହେଇଛି ଉପରକୁ ଯିବା ପାଇଁ ଏବଂ ସେଠାରେ ଦେଖନ୍ତୁ ଏଇଭଳି ଦୃଶ୍ୟ। ଯେହେତୁ ସମୟ ପାଖାପାଖି ଥିଲା 4:30ରୁ 5, ସେଥିପାଇଁ ଟିକେ ସନଲାଇଟ୍ ପଡ଼ୁଥିଲା କ୍ୟାମେରାରେ। ସେଥିପାଇଁ ଆପଣ ଦେଖୁଛନ୍ତି ସବୁଆଡ଼େ ରେଡ଼ିସ୍ ରେଡ୍ ଦେଖାଯାଉଛି, ଟିକେ ଲାଲ ରଙ୍ଗ ଦେଖାଯାଉଛି। ଅନ୍ଧାରିଆ ଅନ୍ଧାରିଆ ଟିକେ ଲାଗୁଛି ସେଥିପାଇଁ ଆପଣଙ୍କୁ। ଏବେ ଦେଖନ୍ତୁ, ଯଦି ଆପଣ ସକାଳ ସମୟରେ ଆସୁଛନ୍ତି, ତେବେ କପିଳାସ ଠାରୁ ସାଇ ମନ୍ଦିରକୁ ପ୍ରତିଦିନ ଏହି ତିନୋଟି ହାତୀ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥାନ୍ତି। ଆପଣ ଏହାର ମଧ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ, ଏହାକୁ ଯେଉଁ ନେଉଛନ୍ତି, ବନ୍ୟ ବିଭାଗ ମାନେ ନେଉଛନ୍ତି, ତାଙ୍କର ଅଧିକାରୀମାନେ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।